ପାଖରେ ଯାଇକି ଦେଖିବା ହେଲା। ଆଉ ଏଇଟା ବାଇକ୍ଟା ତାପରେ ପାହାଡ଼ରେ ଦେଖିବେ କପି ପାହାଡ଼। ଆଉ ଏଇଟା କପି କୋଳି ତୋଳିକି ରଖିଛନ୍ତି ବସ୍ତା। ଆଉ ଏଇଟା କପି କୋଳି ଦେଖିପାରୁଥିବେ କଞ୍ଚା ପାଚିଲା ସବୁ ନେଇକି ଯାଉଛନ୍ତି। ଆଉ ବସ୍ତା ବସ୍ତା ରଖିଛନ୍ତି। ଏଠି ଗାଡ଼ି ଆସିବ ସନ୍ଧ୍ୟା ଟାଇମ୍ରେ ଆଉ ଲୋଡ଼ିଂ କରି ନେଇଯିବ। ଆଉ ଏଇଟା କପି କୋଳିର ଗଛ। ଆଉ କପି କୋଳି ଏମିତି ଧରେ ଗଣ୍ଟିକୁ। ଆଉ ତା ପତ୍ର ଦେଖିପାରୁଥିବ କେତେ ବଡ଼ଟା ଅଛି, ବହୁତ ବଡ଼ ବଡ଼ ପତ୍ର। ଆଉ ଗଛ କେମିତି ହେଇଛି ତଳ ପଟୁ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଭିତରେ ପଶିଲେ ବହୁତ ଥଣ୍ଡା ଲାଗେ। ଚାଲ ଆଗକୁ ଯାଇ ଦେଖିବା। ଆଉ ଏଇଟା ସେଇ ଘର, ମାଟିର ଘର ତିଆରି। ପୁରା ପାଖରେ ଯାଇ ଦେଖିବା କ'ଣ ଅଛି କ'ଣ ନାହିଁ। ଆଉ ଏଇଟା ସେ ମାଟିର ଘର ଦେଖିପାରୁଥିବେ କେତେ ମୋଟାରେ ଦିଆଯାଇଛି। ମାନେ ଆଙ୍ଗୁଳି ହାତ ପୁରା ହେଇଯାଉଛି। ଆଉ ବହୁତ ଷ୍ଟ୍ରଙ୍ଗ ଏଇଟା, ବହୁତ ଷ୍ଟ୍ରଙ୍ଗ ମାଟିଟା। ଆଉ ଚାରିଆଡ଼େ ଦେଖିପାରୁଥିବେ ଏଇଟା ଗୋଟେ ସିଡ଼ି ରଖାଯାଇଛି। କୋଳି ତୋଳିବାକୁ ରଖିଛନ୍ତି ଏଇଟା। ତାପରେ କିଛି ଏମିତି ସିଷ୍ଟମ ଦିଆଯାଇଛି ଏଇଟାକୁ। ଆଉ ନର୍ମାଲ ଏମିତି ମାଟିର ଘର ଏଇଟା। ତାପରେ ଏଇଠି ଗୋଟେ ରୁମ୍ ଅଛି, ଏଠି କିଛି ସାମାନ ଅଛି। ତାପରେ ଦେଖିପାରୁଥିବେ ଏଇଟା ମାଟିର ଘର। ଆଉ ଏଇଟା ରାସ୍ତା ତିଆରି କରାଯାଉଛି। ରାସ୍ତା ବହୁତ ଖରାପ ହେଇଯାଇଛି, ସେଥିପାଇଁ ଏଠି ଗୋଟେ ରାସ୍ତା ଗାଡ଼ିଟା ଛିଡ଼ା ହେଇଛି। ଆଉ ଟ୍ରାକ୍ଟରଟା ମାଟି ଖାଲି କରି ଆସିଛି ଉପର ଆଡ଼େ। ଆଉ ରାସ୍ତା ବହୁତ ସୁନ୍ଦର ବନେଇ ଆଣୁଛନ୍ତି ସେ ଭାଇ ଜଣେ। ତାକୁ ଇଆଡ଼େ ସିଆଡ଼େ ବିଞ୍ଚିକି ଆଣୁଛନ୍ତି। ଆଉ ଟ୍ରାକ୍ଟରଟା ଏଠି ଟିକେ ସେଇଠି ଯୋଉଠି ଖରାପ ହେଇଛି ସେଇଠି ଢାଳିକି ନେଇ ଆସୁଛି। ତାପରେ ଏଇଟା ରାସ୍ତାଟା ଆଗ ଭଳିଆ ନଥିବ, କେତେ ଖରାପ ଥିଲାରୁ ଆଉ ଟ୍ରାକ୍ଟରରେ ବସି ଆସିଲା ବେଳେ ଗାଣ୍ଡି ଫଟି ଯାଉଥିଲା। ଏବେ ବଢ଼ିଆ ଆରାମସେ ଯାଇକି ହେବ, ମାନେ ଆରାମସେ ଯାଇକି ଆରାମସେ ଯାଇହେବ। ଏବେ କିଛି ଅସୁବିଧା ନାହିଁ। ଟ୍ରାକ୍ଟରଟା ମାଟି ଢାଳି ଦେଉଛି, ରାସ୍ତା ଚକାଚକ ହେଇଯିବ। କେମିତି କରୁଛି ଟ୍ରାକ୍ଟର। ମାଟିର ଘର କେବେ ଦେଖିନଥିବେ, ଦେଖିଥିବେ ବହୁତ କମ୍ ଲୋକ ଦେଖିଥିବେ, କିନ୍ତୁ ଆଜି ସମସ୍ତେ ଦେଖି ନେଇଥିବେ। ତ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଦେଖାବା।